ଦେଶ ପାଳୁଛି 77ତମ ସ୍ୱାଧୀନତା ଦିବସ। ଦିଲ୍ଲୀରୁ ପୁରପଲ୍ଲୀ ସବୁଠି ଉତ୍ସବ ମୁଖର। ହର୍ ଘର୍ ତିରଙ୍ଗା ଘର୍ ଘର୍ ତିରଙ୍ଗାର ନାରା ମଧ୍ୟ ଚାରିଆଡ଼େ ଶୁଣିବାକୁ ମିଳୁଛି। ଏହି ପରିପ୍ରେକ୍ଷୀରେ ଆଜି ଆମେ ଅଛୁ ହିଞ୍ଜିଳି କାଉଟିରେ ଅଛୁ ଏବଂ ହିଞ୍ଜିଳି କାଉଟିର ତିରଙ୍ଗା ସେବା ସଂଘର ଆଜି ବିଶାଳ ରାଲି ମଧ୍ୟ ହେଉଛି। ଏବଂ ଆଜି ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ତିରଙ୍ଗା ସେବା ସଂଘର ସଭାପତି ରଞ୍ଜନ ସାହୁ ଅଛନ୍ତି। ଯିବା ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ଆଜି ସ୍ୱାଧୀନତା ଦିବସ, 77ତମ ସ୍ୱାଧୀନତା ଦିବସ ଦେଶ ପାଳୁଛି, ଆପଣଙ୍କର ସ୍ୱାଧୀନତା ଦିବସ ପାଇଁ ଏଇ ଯେଉଁ ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ, ଆଉ ଯେଉଁ ମୋଦି ସରକାରଙ୍କ ହର୍ ଘର୍ ତିରଙ୍ଗା ଘର୍ ଘର୍ ତିରଙ୍ଗାର ନାରା ରହିଛି, ସେ ବାବଦରେ ଆପଣ କ'ଣ କହିବାକୁ ଚାହିଁବେ? ଦେଖନ୍ତୁ, ସର୍ବପ୍ରଥମେ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ବିଷୟ ହେଲା, 15 ଅଗଷ୍ଟ କିମ୍ବା ଜାନୁଆରୀ 26ରେ ତିରଙ୍ଗାକୁ ଦେଖିଲେ ହିଁ ସମସ୍ତଙ୍କ ଭିତରେ ଦେଶପ୍ରେମ ଭାବ ଜାଗ୍ରତ ହୁଏ ବା ସମସ୍ତଙ୍କ ଭିତରେ ଜାତୀୟତା ଭାବ ଜାଗ୍ରତ ହୁଏ ଯେ ମୁଁ ଦେଶ ସେବା କରିବି, ମୁଁ କିଛି ସମାଜ ପାଇଁ କରିବି। କେବଳ ଏଇ 2 ଦିନ ହିଁ ଏଇ ଭାବ ଜାଗ୍ରତ ହୁଏ, କିନ୍ତୁ ଦୀର୍ଘ 2004ରୁ ତିରଙ୍ଗା ସେବା ସଂଘ ଅନବରତ ପ୍ରୟାସ କରିଆସିଛି ଯେ କେବଳ 15 ଅଗଷ୍ଟ ଜାନୁଆରୀ 26 ନୁହେଁ, ସବୁଦିନେ ସବୁ ସମୟରେ ଲୋକଙ୍କ ଭିତରେ ଦେଶପ୍ରେମ ଭାବ ଜାଗ୍ରତ ହେଉ, ଜାତୀୟତା ଭାବ ଜାଗ୍ରତ ହେଉ, ଆଉ ଦେଶ ସେବାର ପ୍ରକୃତ ଅର୍ଥ ନିଜ ଗାଁର ସେବା, ନିଜ ମାଟିର ସେବା ମଧ୍ୟ ଦେଶ ସେବା, କାରଣ ନିଜ ମାଟି ନିଜ ଗାଁ ମଧ୍ୟ ଦେଶରେ ହିଁ ଯାଉଛି, ଆମେ ଯେଉଁ ଜାଗାରେ ଅଛେ ସେଇ ଜାଗାର ସେବା ମଧ୍ୟ ଦେଶ ସେବା। ଏହି ଭାବନାକୁ ସମସ୍ତଙ୍କ ଭିତରେ ଜାଗ୍ରତ କରିବା ପାଇଁ ଭିନ୍ନ ଏକ ପ୍ରୟାସ ତିରଙ୍ଗା ସେବା ସଂଘ କରିଆସିଛି, କିନ୍ତୁ ଖୁସିର ବିଷୟ ଯେ ଦୀର୍ଘ 2 ବର୍ଷ ହେଲା ସରକାରୀ ସ୍ତରରେ ମଧ୍ୟ ଏସବୁ ପ୍ରୟାସ ଜାରି ହେଉଛି, ଯେମିତିକି ହର୍ ଘର୍ ତିରଙ୍ଗା ଘର୍ ଘର୍ ତିରଙ୍ଗା ମାଧ୍ୟମରେ ସମସ୍ତଙ୍କ ଭିତରେ ଜାତୀୟତା ପ୍ରାମ ଭାବ ଦେଶାତ୍ମଭାବ ଜାଗ୍ରତ କରିବା ପାଇଁ ସରକାରୀ ସ୍ତରରେ ପ୍ରୟାସ ହେଉଛି, ଯାହାକି ଆମେ ଦୀର୍ଘ 4ରୁ ଦୀର୍ଘ 19 ବର୍ଷ ହେଲା ସମସ୍ତଙ୍କ ଭିତରେ ଏ ପ୍ରୟାସ ଜାରି ରହୁ ବୋଲି ସଂଗଠନର ସମସ୍ତ ସଦସ୍ୟ ଅନବରତ ପ୍ରୟାସ କରିଆସିଛନ୍ତି। ଦେଖନ୍ତୁ, ନିଶ୍ଚିତ ରୂପେ ସମସ୍ତଙ୍କ ମନରେ ଦେଶର ଯେଉଁ ଭାବ ରହିଛି, ଦେଶପ୍ରେମର ଭାବ ରହିଛି, ତାକୁ ସମସ୍ତଙ୍କ ମନରେ କେମିତି ଜାଗ୍ରତ କରାଯାଇପାରିବ ତାଙ୍କର ଇଏ ଗୋଟେ ପ୍ରୟାସ ରହିଛି। ଆମ ସହିତ ଆଉ କିଛି ସଦସ୍ୟ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ, ଆଜାଦି କି ଅମୃତ ମହୋତ୍ସବ ମଧ୍ୟ ଚାଲିଛି, ଚାରିଆଡ଼େ ଉତ୍ସବ ମୁଖର ମଧ୍ୟ ଦେଖିବାକୁ ମିଳୁଛି, ଆଉ ଆପଣଙ୍କର ଆଜି ବିଶାଳ ରାଲି ମଧ୍ୟ ରହୁଛି, ଏହି ରାଲି ମାଧ୍ୟମରେ ଆପଣ ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ? ପ୍ରଥମତଃ ଆମ ସମସ୍ତଙ୍କର ପ୍ରଚେଷ୍ଟା ରହିଛି ସମସ୍ତଙ୍କ ଭିତରେ ଜାତୀୟତାବାଦକୁ ଜାଗ୍ରତ କରାଇବା, ତା ସହିତ ସମସ୍ତଙ୍କ ଭିତରେ ଉତ୍ତମ ନାଗରିକତା ଦେଶ ପ୍ରତି ଥିବା କର୍ତ୍ତବ୍ୟକୁ ଜାଗରଣ କରିବା। ତ ଆମର ଏହି ବିଶାଳ ତିରଙ୍ଗା ଶୋଭାଯାତ୍ରା ମାଧ୍ୟମରେ ଖାଲି ଆମେ ସମସ୍ତେ ଆମେ ନିଜେ ବର୍ଥଡେ ମ୍ୟାରେଜ୍କୁ ବହୁତ ଆଡ଼ମ୍ବର ସହ ପାଳନ କରୁଛେ, କିନ୍ତୁ ସ୍ୱାଧୀନତା ଦିବସ ଆଉ ଗଣତନ୍ତ୍ର ଦିବସ ଏଭଳି ବି ଦିବସକୁ ମଧ୍ୟ ମହାଆଡ଼ମ୍ବର ସହିତ ପାଳନ କରିବା ଆମ ସମସ୍ତ ଦେଶବାସୀ ହିସାବରେ ଆମ ସମସ୍ତଙ୍କର କର୍ତ୍ତବ୍ୟ ରହୁଛି। ତ ସେହି ପରିପ୍ରେକ୍ଷୀରେ ଆମ ଅଞ୍ଚଳର ସମସ୍ତ ଲୋକମାନଙ୍କୁ ଏଥିରେ ସାମିଲ କରି ସେମାନଙ୍କ ଭିତରେ ଜାତୀୟତାବାଦକୁ ଜାଗ୍ରତ କରାଇବା ଆମର ଏହି ବିଶାଳ ତିରଙ୍ଗା ଶୋଭାଯାତ୍ରାର ଲକ୍ଷ୍ୟ। ନିଶ୍ଚିତ ରୂପେ ସମସ୍ତଙ୍କର ମନରେ ଗୋଟେ ପ୍ରକାର ଆଗ୍ରହ ରହୁଛି, କାହିଁକିନା ଏଇ ଯେଉଁ ଦେଶାତ୍ମ ଭାବ ରହୁଛି ସମସ୍ତଙ୍କର ମନରେ ଜାଗ୍ରତ କରିବା ଏବଂ ନୂତନ ରାଷ୍ଟ୍ର ଗଠନ କରିବା ମଧ୍ୟ ସମସ୍ତଙ୍କର ପ୍ରୟାସ ରହୁଛି। ହିଞ୍ଜିଳିରୁ ରାଜେନ୍ଦ୍ର ପଣ୍ଡା, ଅର୍ଗସ୍ ନ୍ୟୁଜ୍।